Hello friends, welcome to my channel Nikki's World। ତ ଆଜି ଆମେ ଗୋଟେ 2 ମାସ ଶିଶୁର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ବିଷୟରେ କଥା ହେବା। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ ତା'ର ୱେଟ୍ ଗେନ୍ ବିଷୟରେ କଥା ହେବା। ତ ଗୋଟେ 2 ମାସର ଶିଶୁର ଦିନକୁ 20ରୁ 30 ଗ୍ରାମ ୱେଟ୍ ବଢ଼ିବାକୁ ଲାଗିଥାଏ। ସେକେଣ୍ଡ ହେଉଛି ସାଉଣ୍ଡ। ତ ଏହି ଟାଇମ୍ରେ ସେ ସାଉଣ୍ଡକୁ ରେସ୍ପଣ୍ଡ କରିବା ଆରମ୍ଭ କରିଦେଇଥାଏ। ଯଦି ଆପଣ ତା ସହିତ କଥା ହୁଅନ୍ତି, ତେବେ ସେ ଆପଣଙ୍କ ସହିତ କଥା ହେବାକୁ ଚେଷ୍ଟା କରେ। ତ ପାଟିରୁ ଆ ହଉ, ଉ ହଉ, ଏପରି ସାଉଣ୍ଡ ବାହାର କରିଥାଏ। 2 ମାସରେ ଶିଶୁର ସୋସିଆଲ ସ୍ମାଇଲ୍ ଏବଂ I contact ଆସିଥାଏ। ଆପଣ ତା ସହିତ କଥା ହେଲେ ଆପଣଙ୍କ ଆଖିକୁ ଅନେଇ ସେ କଥା ହେବାକୁ ଚେଷ୍ଟା କରିଥାଏ। ଏହି ଟାଇମ୍ରେ ସେ I movement ମଧ୍ୟ କରିବା ଆରମ୍ଭ କରିଦେଇଥାଏ। ନେକ୍ସଟ ହେଉଛି ମୋଟର ସ୍କିଲ୍। 2 ମାସରେ ଶିଶୁଟି ହ୍ୟାଣ୍ଡ ଫିଟ୍ ମୁଭମେଣ୍ଟ କରିବା ଆରମ୍ଭ କରିଦେଇଥାଏ। ଆପଣ ଦେଖିପାରୁଥିବେ କି ଯେତେବେଳେ ଆପଣ ମସାଜ କରୁଥାନ୍ତି, ଶିଶୁଟି ହାତ ଗୋଡ଼କୁ ହଲେଇକି ସେଇ ଟାଇମ୍ରେ ଖେଳୁଥାଏ। ନେକ୍ କଣ୍ଟ୍ରୋଲ। ତ ଏହି ଟାଇମ୍ରେ ଶିଶୁଟି ତା'ର ନେକ୍କୁ କଣ୍ଟ୍ରୋଲ କରିବା ଆରମ୍ଭ କରିଦେଇଥାଏ। ଯଦି ଆପଣ ତାକୁ ପେଟେଇକି ଶୋଇ ଦିଅନ୍ତି, ତେବେ ସେ ତା'ର ହାତ ମାଧ୍ୟମରେ ବେକକୁ 45 ଡିଗ୍ରୀ ଉପରକୁ ଉଠେଇ ପାରେ। 2 ମାସର ଶିଶୁଟି ଦିନକୁ 16 ଘଣ୍ଟା ଶୋଇଥାଏ। ଆଗ ଅପେକ୍ଷା ବେଶୀ ଆକ୍ଟିଭ୍ ରହେ। 1 ମନ୍ଥର ବେବିଟି ଆପଣ ଦେଖିଥିବେ କି ଶିଶୁଟି ସବୁବେଳେ ହାତକୁ ମୁଠି କରିକି ରଖିଥାଏ, କିନ୍ତୁ ଏବେ ସେ ହାତକୁ ମୁଠି ନ କରିକି ଖୋଲା ରଖିଥାଏ। ନେକ୍ସଟ ହେଉଛି ଭିଜନ୍। ଶିଶୁଟି ଏବେ ଦୂରକୁ ଦେଖିପାରେ। ଶିଶୁଟି ଏଇ ଟାଇମ୍ରେ ଗତିଶୀଳ ବସ୍ତୁ ଉପରେ ବେଶୀ ଧ୍ୟାନ ଦିଏ, ଯେମିତିକି ଫ୍ୟାନ୍ ଚାଲୁଛି, କିଏ ଯାଉଛି ଆସୁଛି। ସ୍ଥିର ବସ୍ତୁ ଉପରେ ସେ କମ୍ ଧ୍ୟାନ ଦେଇଥାଏ। ଏବେ ଆଖିକୁ 180 ଡିଗ୍ରୀ ମୁଭମେଣ୍ଟ କରିପାରେ। ଏବେ ଆମେ କଥା ହେବା କି 2 ମାସ ଶିଶୁର ଆମେ କିପରି ଧ୍ୟାନ ନେବା। ତ ଏହି ସମୟରେ ଶିଶୁର ସଫାସୁତୁରାର ପୁରା ଧ୍ୟାନ ରଖନ୍ତୁ। ଶିଶୁର ନଖକୁ ସପ୍ତାହକୁ ଥରେ ବା ଦୁଇଥର ଦେଖି କାଟି ଦିଅନ୍ତୁ। ଶିଶୁର ସ୍କିନ୍ ଯେଉଁ ପାର୍ଟ ଭାଙ୍ଗ ପଡ଼ୁଥିବ, ସେଇ ଜାଗାକୁ ଭଲରେ ପରିଷ୍କାର କରନ୍ତୁ। ଏହି ସମୟରେ ଶିଶୁକୁ ଡାଇପର ର୍ୟାସ୍ର ସମସ୍ୟା ହୋଇପାରେ, ସେଥିପାଇଁ 2 ଘଣ୍ଟାକୁ ଥରେ ଡାଇପର ଚେଞ୍ଜ କରନ୍ତୁ। ଶିଶୁକୁ ସଫା କରିବା ପାଇଁ ସଫା କପଡ଼ା ୟୁଜ୍ କରନ୍ତୁ। ଏବେ ଆମେ କଥା ହେବା କି ଗୋଟେ 2 ମାସର ଶିଶୁ ସହିତ ମା ନିଜର କିପରି ଧ୍ୟାନ ରଖିପାରିବ। ୱାର୍କିଂ ମଦର, ଆପଣଙ୍କ ପିଲାକୁ ଛାଡ଼ି ଆପଣଙ୍କୁ କାମକୁ ଯିବାକୁ ପଡ଼େ, ତେବେ ଆପଣଙ୍କ ପାର୍ଟନର କିମ୍ବା ଘରର ଅନ୍ୟ ସଦସ୍ୟଙ୍କ ହେଲ୍ପ ନିଅନ୍ତୁ, ଯାହା ପାଖରେ ପିଲାକୁ ଛାଡ଼ି ଆପଣ କାମକୁ ଯାଇପାରିବେ। ପିଲାର ଜନ୍ମ ହେଲା ଗୋଟେ ବର୍ଷ ଭିତରେ ମାଆକୁ ପୋଷ୍ଟପାର୍ଟମ୍ ଡିପ୍ରେସନ୍ ହେବାର ସମ୍ଭାବନା ରହିଥାଏ। ଏହି କ୍ଷେତ୍ରରେ ଆପଣ ତା'ର ସଂକେତକୁ ନଜର ରଖନ୍ତୁ। ଡକ୍ଟରଙ୍କ ପରାମର୍ଶରେ ଜରୁରୀ ଭିଟାମିନ୍, କ୍ୟାଲସିୟମ୍ ଏସବୁ ଖାଇବା ଜାରି ରଖନ୍ତୁ। ତ ନିଜର କେୟାର ନିଅନ୍ତୁ, ଯାହାଫଳରେ କି ଆପଣ ଶିଶୁର ବି ଭଲରେ କେୟାର ନେଇପାରିବେ। ତ ଏମିତି ବେବି କେୟାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।